ନାଇଁ ଦେଖନ୍ତୁ, ସରକାରଙ୍କର ଏଇ ଯେଉଁ ରେଳ ପ୍ରକଳ୍ପ ସବୁବେଳେ ଦାବି ହୁଏ ଓଡ଼ିଶାକୁ ଏଇଆ ଦିଆଯାଉ, ଏତେ ପ୍ରକଳ୍ପ ମଞ୍ଜୁର କରାଯାଉ, ଏତେ ଅର୍ଥ ଦିଆଯାଉ, କିନ୍ତୁ ପ୍ରକଳ୍ପଗୁଡ଼ିକ କିପରି କାର୍ଯ୍ୟକାରୀ ହେବ, ମଞ୍ଜୁର ହେଲା ପରେ ମଧ୍ୟ ଓଡ଼ିଶାରେ ଠିକ୍ ଭାବରେ ହୋଇପାରେ, ତା'ର କାରଣ ହେଉଛି, ତା'ର ମୁଖ୍ୟ କାରଣ ହେଉଛି, ଆପଣ ଦେଖିବେ ଯେଉଁଥିପାଇଁକା ଓଡ଼ିଶାରେ ଅନେକ ଶିଳ୍ପ ସଂସ୍ଥା ଯେଉଁମାନେ ଓଡ଼ିଶାକୁ ଆସୁଛନ୍ତି ଦେଖୁଛନ୍ତି, ସେମାନେ କିଛି ଦିନ ପରେ ଏଠୁ ପଳାନ୍ତି, ଏମଓ ହୋଇଯାଏ କିନ୍ତୁ କରିପାରନ୍ତି, କାହିଁକିନା ସେ ଯେଉଁ ତଳସ୍ତରରେ ଯେଉଁ ସବୁ କାମ, ସେ ଜମି ଅଧିଗ୍ରହଣ ହେଉ, ପରିବେଶ ମଞ୍ଜୁରୀ ହେଉ, ବା ଏପରିକି ଇଲେକ୍ଟ୍ରିସିଟି କନେକ୍ସନ୍ ହେଉ, ଏଇ ଯେଉଁ ଯେତେ ଗୁଡ଼ିଏ କାମ ଅଛି ସେଗୁଡ଼ା କିନ୍ତୁ ଏମାନେ ଯେଉଁଭଳି ଭାବରେ ଏମଓ କରିଦିଅନ୍ତି ଏବଂ ହୋଇଗଲା ବୋଲି କହନ୍ତି, କିନ୍ତୁ ପ୍ରକୃତରେ ହୋଇପାରେନି। ଏକ୍ଜାକ୍ଟ ସେଇ କଥା ହେଉଛି ରେଳ ପ୍ରକଳ୍ପ କ୍ଷେତ୍ରରେ ମଧ୍ୟ, ସେଇ ରେଳ ପ୍ରକଳ୍ପ ନ ହୋଇପାରିବାର କାରଣ କେନ୍ଦ୍ର ସରକାର ଦେଉନାହାନ୍ତି, ସେଇଟା ଯେତେ ବଡ଼ କାରଣ ନୁହେଁ, ବଡ଼ କାରଣ ହେଉଛି ମଞ୍ଜୁରୀ ଥାଇଁ ଅର୍ଥ ଥାଇଁ ଆମେ ନ କରିପାରିବା, ନ କରିପାରିବା ଏକମାତ୍ର କାରଣ ହେଉଛି ଆମର ଅଧିକାଂଶ ଜାଗାରେ ଜମି ଆମେ ଗୋଟେ ପ୍ରକଳ୍ପ ସ୍ଥିର କଲେ ଏବଂ ପ୍ରକଳ୍ପ ଦାବି କଲେ ଆମେ ତ ଜମି ଅଧିଗ୍ରହଣ ଦେଖିବା ନା ନାହିଁ, ଆଙ୍କର ସେଥିପାଇଁ ବ୍ୟବସ୍ଥା ନାହିଁ, ଆମେ ତା'ର ପରିବେଶ ମଞ୍ଜୁରୀ ଦେଖିବା କଥା ନାହିଁ, ଏ ସବୁଯାକ କହିକି ତ ଆମେ ଗୋଟେ ପ୍ରକଳ୍ପ ଦାବି କରିବା ନା, ଏକଥା ଓଡ଼ିଶାରେ ହୋଇପାରୁନି, ଆକୁ କେହି ମନିଟରିଂ କରନ୍ତିନି, କାରଣ ଏଥିରେ ବାହାବା ନେବାର କିଛି ନାହିଁ ଭାବନ୍ତି, ତେଣୁ ଆକୁ ପ୍ରକୃତରେ ମନିଟରିଂ କରନ୍ତିନି, ଖାଲି କୁହନ୍ତି ଅବହେଳା ହେଉଛି, କିନ୍ତୁ ସେମିତି ହେବ ନାହିଁ। ଓଡ଼ିଶାରେ ଅଧିକାଂଶ କାମ ଯେଉଁଗୁଡ଼ାକ ପ୍ରକୃତରେ ବିକାଶ କାର୍ଯ୍ୟ, ଯେଉଁଥିରେ ଓଡ଼ିଶାର ପ୍ରକୃତ ବିକାଶ ହୋଇପାରିବ, ସେଇ କାମଗୁଡ଼ିକ ମନିଟରିଂ ହୋଇପାରେ ନାହିଁ। ଯେଉଁ କାମ କଲେ ସରକାର ପ୍ରଶଂସା ନେଇଯିବେ, ବାହାଦୂରରୁ ନେଇପାରିବେ, ଯେମିତି ହକି ଆମେ ସ୍ପନ୍ସର କରିଛୁ, ହକିର ସଫଳତା ଆମକୁ ଆମର ବଡ଼ ସଫଳତା ଆମେ ପାଇବୁ, ଏ ତ କଥା ନୁହେଁ ନା। ଯେଉଁଟାରେ ପ୍ରକୃତ ବିକାଶ ହେବ ତା'ର ମନିଟରିଂ ଓଡ଼ିଶାରେ ଅତ୍ୟନ୍ତ ଦୁର୍ବଳ ଏବଂ ସେ ଅନୁସାରେ କାମ ହୁଏ ନାହିଁ, ଏବଂ ରେଳ ପ୍ରକଳ୍ପ କ୍ଷେତ୍ରରେ ବରାବର ଏ କଥା ହେଇଆସୁଛୁ ଆମେ ଦେଖୁଛୁ, ଯେଉଁଥିପାଇଁକା ଖୋର୍ଦ୍ଧା ବଲାଙ୍ଗୀର କେତେ ବର୍ଷର ପ୍ରକଳ୍ପ ହୋଇଗଲା, ଆପଣ ଯେତେ ଓଡ଼ିଆ ପ୍ରକଳ୍ପ ଆପଣ ଓଡ଼ିଶାରେ ଦେଖିବେ ବର୍ଷ ବର୍ଷ ଧରି ଲାଗୁଛି, ତା'ର ମୁଖ୍ୟ କାରଣ ହେଉଛି ଯେ ଆମର ଯେଉଁ ପ୍ରାରମ୍ଭ ଯେଉଁ ମନିଟରିଂ କଥା, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ମନିଟରିଂ କଥା, ସେ ମନିଟରିଂ ନାହିଁ। କଲେ ତ ଆପଣ କହିପାରିବେ ଯେ ନା ଆମେ ସବୁ ଠିକ୍ ହେଇଯାଇଛି, ଆପଣ କାହିଁକି କରୁନାହାନ୍ତି ବୋଲି, ମୁଁ ଭାବୁଛି ରାଜ୍ୟ ସରକାରଙ୍କ ସେ ପ୍ରସ୍ତୁତି ଅନେକ ସ୍ଥାନରେ ନାହିଁ। ନାହିଁ, ଏଇଟା ପ୍ରକୃତରେ ଅସହିଷ୍ଣୁତାର ବଡ଼ ନିଦର୍ଶନ, ଆମେ ସମାଲୋଚନାକୁ ଗ୍ରହଣ କରିବା ପ୍ରସ୍ତୁତ, କେବଳ ଯେ ଶାସକ ବର୍ତ୍ତମାନ ବିଜେଡ଼ି ବିଷୟରେ ହେଉଛି, ଅନ୍ୟ ଯେକୌଣସି ବିଷୟରେ ଆପଣ ଯଦି କୌଣସି ମତାମତ କିଏ ବି ଦେଉଛି ଯେଉଁଟା କ୍ରିଟିକାଲ କ୍ରିଟିକାଲ ସମସ୍ତେ ମତ ଦେଇପାରିବେ, କିଛି ଅସୁବିଧା ନାହିଁ, ସେ ଯେ କ୍ରିଟିକାଲ ମତ ଦେଇଗଲା ତାକୁ ମଧ୍ୟ ସମାଲୋଚନା ହୋଇପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ସଭ୍ୟଶାଳୀନ ଭାବରେ ହେବ ଏଇଟା ଓଡ଼ିଶାରେ ଧୀରେ ଧୀରେ କମିଯାଉଛି। ମୁଁ ତ ବେଳେବେଳେ ଆସୁଛି ଆପଣ ଦେଖିବେ ଡିଜିଟାଲ ମିଡ଼ିଆରେ ବା ସୋସିଆଲ ମିଡ଼ିଆରେ ଅନେକ କଥା ଶାଳୀନତା ବାହାରେ, କିନ୍ତୁ ଆପଣ ପ୍ରତି କଥାରେ ଆପଣ କମ୍ପ୍ଲେନ୍ କରିପାରିବେନି, କୋର୍ଟକୁ ଯାଇପାରିବେନି କିଏ, ତେଣୁ ସେଇ ଦୃଷ୍ଟିରୁ ଅନେକ ଘଟଣା ଯେଉଁଟା କିନ୍ତୁ କ'ଣ ହେଉଛି ଆଦ୍ୱାରା ସୋସିଆଲ ମିଡ଼ିଆ ଜରିଆରେ ଯେଉଁ ପ୍ରକୃତ ଡିବେଟ୍ ପ୍ରକୃତ ଆଲୋଚନା ମତ ପ୍ରକାଶ ପାଇବ, ସାଧାରଣ ଲୋକର ମତ ପ୍ରକାଶ ପାଇବ, ଯେଉଁ ବିତର୍କ ହେବା କଥା ସେ ବିତର୍କ ହେଉନି, ବିତର୍କ ନ ହୋଇକି ଅଶାଳୀନ ଭାଷାରେ ଆପଣ ଯଦି କରିବେ, କୌଣସି ଲୋକ ଯେଉଁମାନେ ଟିକିଏ ସଚେତନ ଲୋକ ଯେଉଁମାନେ ଭଦ୍ରଲୋକ ସେମାନେ ବିତର୍କ ଭିତରକୁ ଯିବେନି, ଏଇଆ ହିଁ ହେଇଛି। ତେଣୁ ଅଶାଳୀନ ଲୋକମାନଙ୍କ ହାତରେ ବର୍ତ୍ତମାନ ସୋସିଆଲ ମିଡ଼ିଆ କରାୟତ ହେବାକୁ ବସିଛି ଓଡ଼ିଶାରେ। ଦୀପିକାର ହିସାବରେ ଆମେ ଓଡ଼ିଆ ସାମ୍ବାଦିକତା ଦିବସ ପାଳନ କରାହେଉଛି ଆଜି, ମୁଁ କିନ୍ତୁ ଗୋଟେ କଥା ହେଲି, ସାମ୍ବାଦିକତା କ୍ଷେତ୍ରରେ ବର୍ତ୍ତମାନ ମଧ୍ୟ ଗୋଟେ ବଡ଼ ସବୁଆଡ଼ୁ ଗୋଟେ ବିପଦ ରହିଛି, ଜାତୀୟ ସ୍ତରରେ ବି ହେଉଛି, ରାଜ୍ୟ ସ୍ତରରେ ମଧ୍ୟ ରହିଛି। ଦୀପିକା ଓଡ଼ିଆ ସାମ୍ବାଦିକତା ଦିବସ ଭାବରେ ଯଦି ନେଲେ ମଧ୍ୟ ବି, କିନ୍ତୁ ସମ୍ବାଦ ପ୍ରତି ସାମ୍ବାଦିକତା ପ୍ରତି ଯେଉଁ ବିପଦ ବର୍ତ୍ତମାନ ଦେଖାଯାଇଛି, ଆପଣ ସେଇଟାକୁ ଦେଖନ୍ତୁ, ସେଇଟା ବର୍ତ୍ତମାନ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ଗୋଟେ ଏତେ ବଡ଼ ରାଜ୍ୟରେ ବର୍ତ୍ତମାନ ସାମ୍ବାଦିକ ଓଡ଼ିଶାର ସଚିବାଳୟକୁ ଯାଇପାରିବେନି, ଓଡ଼ିଶାରେ କୌଣସି କଥା ଆପଣ ସରକାରୀ ପ୍ରେସ୍ ନୋଟ୍ ଜରିଆରେ ଯାହା ସରକାରଙ୍କ ଜାଣିବେ, ଆପଣ କାହାକୁ ପ୍ରଶ୍ନ ପଚାରିବାର ସୁଯୋଗ ନାହିଁ।
ଏଠି ସାମ୍ବାଦିକତା ମାନଙ୍କ ସାମ୍ବାଦିକମାନଙ୍କୁ କାହାକୁ ସରକାର ପସନ୍ଦ କରିବେ ସେ ଅନୁସାରେ କାମ ହେବ, କାହାକୁ ନାପସନ୍ଦ କରିବେ ତା ବିରୁଦ୍ଧରେ କୁଶାପ୍ରସାରଣ କରିବେ ଏବଂ ତାକୁ ସାମ୍ବାଦିକତା କରିବାକୁ କେମିତି ନଦେବେ, ତାର ପଥଭ୍ରଷ୍ଟ ହେବ ସେ ଉଦ୍ୟମ କରିବେ। ଏ କଥା ବରାବର ଓଡ଼ିଶାରେ ଚାଲିଛି। ଓଡ଼ିଶାର ସାମ୍ବାଦିକତା କ୍ଷେତ୍ରରେ ଆଜି ଓଡ଼ିଶା ସାମ୍ବାଦିକତା ଦିବସ ଯଦି ମୁଁ କହୁଛି, ଜାତୀୟ ସ୍ତରରେ ମଧ୍ୟ ସେ ଅବସ୍ଥା ରହିଛି, କିନ୍ତୁ ଓଡ଼ିଶାରେ ଧୀରେ ଧୀରେ ମୁଁ ଦେଖୁଛି ସାମ୍ବାଦିକତା ଯଦି ସରକାରୀ ସାମ୍ବାଦିକତା ନହେଲା ତାହେଲେ ସେ ସାମ୍ବାଦିକତା ନୁହେଁ। ଏଇଆ ଭାବରେ ଧରିକି କାର୍ଯ୍ୟ ହେଉଛି, ସରକାରୀ ବ୍ୟବସ୍ଥା ଯାହା ଅଛି ସେ ଅନୁସାରେ କାମ କରୁଛି, ଏପରିକି ସରକାରୀ ଅଫିସରମାନେ ମଧ୍ୟ ଦେଖିବେ ଯେଉଁମାନେ ସରକାର ଲୋକଙ୍କୁ ଉତ୍ତର ଦେବା କଥା। ଦେଖନ୍ତୁ, ଗୋଟିଏ ଏତେ ବଡ଼ ଘଟଣା ହେଲା ନିଯୁକ୍ତି ପରୀକ୍ଷାରେ ଯେଉଁ ବିରଞ୍ଚିର ଗିରଫ ହୋଇଛି, ଚାକିରିରୁ ଗଲା ସହ ବହିଷ୍କୃତ ହେଲା, କିନ୍ତୁ ଯିଏ ତାଙ୍କୁ ରଖିଥିଲେ ସେ ସଦସ୍ୟ ସେ ଇସ୍ତଫା ଦେଇଛନ୍ତି କି? ସେ ଇସ୍ତଫା ଦେଉନାହାନ୍ତି। କଥା ହେଉଛି ଏଇ ଯେଉଁ କାର୍ଯ୍ୟ, ଇଏ ଦେଖନ୍ତୁ ହଜାର ହଜାର ପିଲାଙ୍କର ଭବିଷ୍ୟତକୁ ଏ ଅନ୍ଧକାର କରିଦେଇଛନ୍ତି। ଯେଉଁମାନେ ଅଯୋଗ୍ୟ ଲୋକ ପାଇଛନ୍ତି, ଯେଉଁମାନେ ଯାଇଛନ୍ତି ସେ କେଉଁଠି ଅଛନ୍ତି, ଏ ସବୁ କଥାରେ ଯେ ତଦନ୍ତ ନହେଲା, ଭିଜିଲାନ୍ସ ଯେପରି ତଦନ୍ତ କରୁଛି ସେଥିରେ ବିରଞ୍ଚି ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହୋଇପାରେ, କିନ୍ତୁ ସେ ସମସ୍ୟାର ସେଇଠି ନୁହେଁ। ସମସ୍ୟାର ଗଭୀରତାକୁ ଯିବା ଦରକାର। ଯେଉଁ ଲୋକମାନେ ବଞ୍ଚିତ ହୋଇଛନ୍ତି ସେମାନଙ୍କ ନେଇ ଆଜି କେଉଁ ଗଣମାଧ୍ୟମ, ଯେଉଁ ହଜାର ପିଲା ବଞ୍ଚିତ ହୋଇଛନ୍ତି ସେମାନଙ୍କ କଥା କିଏ ବୁଝିବ? ଯେଉଁମାନେ ପଇସା ଦେଇ ଅର୍ଥ ଦେଇ ସରକାରୀ ଅଧିକାରୀ ହୋଇଯାଇଛନ୍ତି, ସରକାରୀ ଜାଗାରେ ବସିଯାଇଛନ୍ତି, ତାଙ୍କ ଉପରେ କିଏ ଦଣ୍ଡ ଦେବ? ତାର ତ କିସାବ ହେଉନି। ତେଣୁ ଏଇଭଳି ଭାବରେ, କିନ୍ତୁ ଦେଖନ୍ତୁ ଏଇଟା କାହା ଦାୟିତ୍ୱ? ଓଡ଼ିଆ ଗଣମାଧ୍ୟମର ଦାୟିତ୍ୱ। ଓଡ଼ିଆ ଗଣମାଧ୍ୟମ ବାହାର କରିବ, ସରକାର ସେ ଦିଗରେ ମଧ୍ୟ କୌଣସି ତଦନ୍ତ କରୁନାହାନ୍ତି, କାହିଁକି ତଦନ୍ତ କରୁନାହାନ୍ତି? ଏଇ ଯେଉଁ ଘଟଣା, ଏହା ଗୋଟିଏ ଜୁଡ଼ିସିଆଲ ଇନକ୍ୱାରୀ ଯିବା କଥା ଟୋଟାଲ ମ୍ୟାଟର। ଭିଜିଲାନ୍ସ ଆକୁ ତଦନ୍ତ କରି ପ୍ରକୃତ ସତ୍ୟ ନିକଟରେ ପହଞ୍ଚି ପାରିବନି। ଏଥିରେ ବହୁ ଅସାଧୁ ଲୋକମାନେ, ଅଫିସରମାନେ ଏଥିରେ ଘଣ୍ଟ ଘୋଡ଼େଇଯିବେ, ରହିଯିବେ। ଏବଂ ସର୍ବୋଚ୍ଚ ସ୍ତରରେ ମୁଁ ଜାଣିଛି ଏଠି 10 ଲକ୍ଷ ପୋଲିସ ସବ୍ ଇନ୍ସପେକ୍ଟର ରିକ୍ରୁଟମେଣ୍ଟ ସେମାନେ କରିଛନ୍ତି, କେତେ କେତେ ଲକ୍ଷ ଟଙ୍କା ଦେଇ କରାହେଇଛି, ଏହାର ତଦନ୍ତ ହେବନି? ଏହା ଯଦି ନ ହୁଏ, ଏବଂ ଗଣମାଧ୍ୟମର ଏଇଠି ଓଡ଼ିଆ ସାମ୍ବାଦିକତାର ମୁଁ କହୁଛି ଗୋଟେ ବଡ଼ ଚ୍ୟାଲେଞ୍ଜ, ଯେ ଆମେ ଏ ବିଷୟ ବାହାର କରିବା କି ନାହିଁ। ଏଇଟା ଗୋଟେ ଓଡ଼ିଶାର ହଜାର ହଜାର ଯୋଗ୍ୟ ପ୍ରାର୍ଥୀମାନଙ୍କର ଭବିଷ୍ୟତର କଥା, ତାଙ୍କ ଭାଗ୍ୟକୁ ଦଳି ଦିଆହେଇଛି। ତେଣୁ ଏ ସଂକ୍ରାନ୍ତରେ ଓଡ଼ିଆ ସାମ୍ବାଦିକ ଦିବସରେ ଓଡ଼ିଶାର ସ୍ୱାର୍ଥ ଯାହା, ଓଡ଼ିଆକୁ ଓଡ଼ିଶାକୁ ନେଇକି ଯେଉଁ ସବୁ ପ୍ରଶ୍ନ ସେଇଟା ଯଦି ଠିକ୍ ଭାବରେ ନ ଆସିଲା, ଓଡ଼ିଶା ସାମ୍ବାଦିକ ଦିବସକୁ ମୁଁ ସେହି ଅନୁସାରେ ଗୁରୁତ୍ୱ ଦେବିନି ଯଦି ଓଡ଼ିଶାର ସ୍ୱାର୍ଥ ପ୍ରତି ଆମେ ପ୍ରାଥମିକତା ଦେଇ କାର୍ଯ୍ୟ ନ କଲୁ।